ନମସ୍କାର ବନ୍ଧୁଗଣ ବନ୍ଧୁଗଣ ଆଜି ଆମେ ଏ ଭିଡ଼ିଓରେ ଜାଣିବା କି ଶତ୍ରୁର ସମସ୍ତ ପରିବାର ବା ଶତ୍ରୁକୁ ପାଗଳ କରି ଉଚ୍ଚାଟନ କରିବାର ଏକ ତନ୍ତ୍ର ପ୍ରୟୋଗ ବିଷୟରେ ବା ଶତ୍ରୁର ସମସ୍ତ ପରିବାରକୁ ପାଗଳ କରିବାର ଏକ ପ୍ରୟୋଗ ବିଷୟରେ ଏହା ପ୍ରୟୋଗ କରିଲେ ଶତ୍ରୁ ନିଜର ଘର ଦ୍ୱାରା ଛାଡ଼ି ବା ବହୁ ଦୂରକୁ ଚାଲିଯାଇଥାଏ ଏବଂ ଶତ୍ରୁ କଷ୍ଟ ଆପଣମାନଙ୍କୁ ଦେଇପାରିନଥାଏ ଚାଲନ୍ତୁ ଏ ପ୍ରୟୋଗଟିକୁ କିପରି କରିବେ ଏବଂ ଶତ୍ରୁ ରହୁଥିବାର ସ୍ଥାନରୁ ଶତ୍ରୁକୁ କିପରି ତଡ଼ି ଦେଇପାରିବେ ଏବଂ ଶତ୍ରୁ ଠାରୁ କିପରି ମୁକ୍ତି ପାଇବେ ପ୍ରୟୋଗ କରି ସେ ବିଷୟରେ ଜାଣିବା ବନ୍ଧୁଗଣ ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ କୌଣସି ବି ଏକ ଦିନ ମନୁଷ୍ୟର ହାଡ଼ ଚାରି ଆଙ୍ଗୁଳି ପ୍ରମାଣର କେଉଁଠୁ କୌଣସି ସ୍ଥାନରୁ ଏକଠା କରିବା ପାଇଁ ପଡ଼ିବ ବା ଆଣିବା ପାଇଁ ପଡ଼ିବ ସର୍ବପ୍ରଥମେ ମନୁଷ୍ୟର ଅସ୍ଥି ବା ହାଡ଼ ଚାରି ଆଙ୍ଗୁଳି ପ୍ରମାଣର ଆଣି ସାରିବା ପରେ ଆପଣଙ୍କୁ ଗୋଟିଏ ମନ୍ତ୍ରର ଆବଶ୍ୟକ ପଡ଼ିବ ମନ୍ତ୍ରଟି ହେଉଛି ଓମ୍ ନମ ଭଗବତେ ରୁଦ୍ରାୟ ଦ୍ରଷ୍ଟ କରମୁକଂ ସପୁତ୍ର ବାନ୍ଧବେ ସ ହନ ହନ ଦହ ଦହ ପଚ ପଚ ଶୀଘ୍ର ଉଚ୍ଚାଟନ ଉଚ୍ଚାଟନ ହୁଁ ଫଟ୍ ଶହ ଠ ବନ୍ଧୁକ ମନ୍ତ୍ରଟି ଆଉଥରେ କହିଅଛି ଓମ୍ ନମ ଭଗବତେ ରୁଦ୍ରାୟ ଦଷ୍ଟ୍ରାକରଳାୟ ଅମୁକଂ ସ୍ୱପୁତ୍ର ବାନ୍ଧବେ ସ ହନ ହନ ଦହ ଦହ ପଚ ପଚ ଶୀଘ୍ର ଉଚ୍ଚାଟୟ ଉଚ୍ଚାଟୟ ହୁଙ୍ଗ୍ ଫଟ୍ ସୁହା ଠଙ୍ଗ୍ ଠଙ୍ଗ୍ ବନ୍ଧୁ କ'ଣ ସର୍ବପ୍ରଥମେ ଏହି ମନ୍ତ୍ରଟି ଆପଣଙ୍କୁ ଆବଶ୍ୟକ ପଡ଼ିବ ତାପରେ ସେହି ମନୁଷ୍ୟର ହାଡ଼ ଯେଉଁ ଚାରିଆଙ୍ଗୁଳି ହାଡ଼ ଆଣିଥିବେ ଆପଣ ସେହି ହାଡ଼ ଉପରେ ଏହି ମନ୍ତ୍ରକୁ ଶହେ ଆଠ ବାର ଅଭିମନ୍ତ୍ରିତ କରି ହାଡ଼କୁ ଶହେ ଆଠ ବାର ଫୁଙ୍କ ମାରି ଶତ୍ରୁର ଦ୍ୱାର ମୁହଁରେ ପୋତିଲେ ଶତ୍ରୁ উচ্চাটন হৈ থাকে বা শত্ৰু পাগল পৰী ব্যৱহাৰ কৰি থাকে আৰু শত্ৰুৰ পৰিবাৰ লোক পাগল পৰী ব্যৱহাৰ কৰি থাকে সেনে জেগাৰে যোন জেগা এৰিয়ে আপোনাৰ পোতিথে সেই জেগাৰে সেনে ৰ জেগা ছাডি বহু দূৰ কুই থাকে সেনেকৈ পাগল পৰী ব্যৱহাৰ কৰি থাকে যদি আপোনাক আমাৰ ভিডিঅ' ভাল লাগু তে আম চেলু সবসক্ৰাইব কৰোঁ ভিডিঅ'কু লাইক কৰোঁ